କଣ କରୁଛ? ଗୋଟେ ଗୀତ ଭଲଟେ ଗାଇବାର ଇଚ୍ଛା ଥିଲା, ଆଚ୍ଛା, ତେଣୁ ଏଇ ଇନଷ୍ଟ୍ରୁମେଣ୍ଟଟା ପାଇଲି। ଏଇଟା ଇନଷ୍ଟ୍ରୁମେଣ୍ଟ ନା କ'ଣ? ଗିଟାର। ୟାକୁ ଏମିତି ବଜାନ୍ତି? ହଁ, ତମେ ବିନା ବଜାଉଛ, ତାନପୁରା ବଜାଉଛ କି ଗିଟାର ବଜାଉଛ? ଓ ବୁଝିଲି ବୁଝିଲି, ଏମିତି ବଜେଇବା କଥା। ଦେଖ, ଆଚ୍ଛା, ଗିଟାର। ତତେ ବଜେଇ ଆସେ? ହଁ, କଣ ମନକୁ? ହଁ, ମୁଁ 5 ବର୍ଷ ଶିଖିଛି। 5 ବର୍ଷ ଶିଖିଛୁ? 5 ସାଲ। ତାହେଲେ ଠିକ ଅଛି, ଗୋଟେ ଗୀତ ମୋର ଗାଇବାର ଅଛି, ଟିକେ ବଜେଇକି ମତେ ଦେଖା। କି କଣ ଥିଲା? ବଜେଇଦେଲି। ଆରେ ଗିଟାର ବଜେଇବା କଥା କହୁଛି, ତୁ ମତେ କଣ ବଜଉଛୁ? ହଉ ହଉ ହଉ, ଗିଟାର ବଜଉଛି। ହଉ, ସରି ସରି, ତମେ କହିଲ ବଜେଇବାକୁ ଟିକେ ଇଚ୍ଛା ହେଲା, ତମେ ଯେମିତି ଗିଟାର ବଜଉଥିଲ ଟିକେ ବଜା। କୋଉ ଗୀତ ଶୁଣିବ? ଆକ୍ଚୁଆଲି ମୁଁ ବର୍ତ୍ତମାନ ମୋ ପ୍ରେମିକାର ବିନ୍ଦିଆ କଥା ମନେ ପକାଉଛି, ତେଣୁ ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ଚମତ୍କାର ଗୀତଟିଏ ଆଇଛି, ବାସ୍ ବାସ୍ ସେଇ ବିନ୍ଦିଆକୁ ନେଇ ଗୀତଟା ଗାଇବା। ଆଚ୍ଛା, ଆରମ୍ଭ। ନିଦ ଭାଙ୍ଗି ଦେଲା ରାତି ଅଧିଆ, ହାଏ ହାଏ ତୋ ବିନ୍ଦିଆ, ହାଏ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେହୁଁଛି ମୁଁ, ରାତି ସାରା ଚେହୁଁଛି ନିଦ ଭଲ। ଏ ଖାଲି ବୁଲିବା ଗାଇଲ ଆଉ, ଦେହ ଭଲ ନିଦ କେମିତି? ସେ ତ ଚେହୁଁଛି ତ। ଠିକ ଅଛି, ଦେହଟା ମୋର ଭଲ ଥିଲା ତ, ଆକ୍ଚୁଆଲି ସେଥିପାଇଁ ମିଷ୍ଟେକ୍। ଆଉ ଥରେ କହିବା, ଆଉ ଷ୍ଟାର୍ଟିଂ ଯିବା। ହାଏ ହାଏ ତୋ, ଓ ଠିକ ଅଛି, ହ୍ୟୁମାନ ସାଗର ଯିବା। ହୋ ହୋ তো বিন্দিয়া, নিদ ভাঙ্গি দেলা রাতি অধিয়া, নিদ ভাঙ্গি দেলা রাতি অধিয়া। রাই সারা সেউ ଏବେ ଯିବା, ହେଲା ଯିବା ଯିବା, କୋଉଠି ଯିବା? ନହେଲେ ଭଲ ଲାଗିବନି। ହଉ, নিদ ভাঙ্গি দেলা রাতি অধিয়া। পুনি তার গাইবা, হায় হায় তো বিন্দিয়া, হায় তো বিন্দিয়া, নিদ ভাঙ্গি দেলা রাতি অধিয়া। রাতি সারা চেহুছি মু, রাতি সারা চেহুছি, দেহ ভল রহু নাই, রানাই সারা শোউছি, সঞ্জরে হউছি মোর। সকাল গাধুয়া, হায় হায় তো বিন্দিয়া, হায় তো বিন্দিয়া, নিদ ভাঙ্গি দেলা রাতি অধিয়া, নিদ ভাঙ্গি দেলা রাতি অধিয়া। କାହାକୁ ଡେଡିକେଟ୍ କରୁନି, କିନ୍ତୁ ଯାହା କୁହ, ବିଶ୍ୱାସ କର, ମୁଁ ସେତେବେଳେ କଣ ନାଇଁ କଣ ଭାବି କଣ ନାଇଁ କଣ ବଜାଉଥିଲି। ତମର ଏତେ ଚମତ୍କାର ସ୍କିଲ୍ ଅଛି, ଆଉ ମୋର ଚମତ୍କାର ସିଙ୍ଗିଂ ସ୍କିଲ୍ ଅଛି, ତମର ବି ଅଛି, ତେଣୁ ଏମିତିଆ ଚମତ୍କାର ଭିଡିଓଟିଏ ବାହାରିଗଲା। ଯା ହଉ, ଭଲ ଲାଗିବ ଯଦି ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ ଟିକେ କରିବେ, ଫଲୋ ଟିକେ କରିବେ, ସେୟାର ଟିକେ କରିବେ। ଦିସ୍ ଇଜ୍ ଆର୍ ଜେ ସନି, ଦିସ୍ ଇଜ୍ ଆର୍ ଜେ ଶ୍ରୀ ଭାଇ, ସାଇନିଂ ଅଫ୍।